ସବୁବେଳେ ସେଇ ଚାଉଳ ଚକୁଳି, ବିରି ଚକୁଳି ଖାଇକି ବିରକ୍ତ ହେଇଯିବେନି ନା? ଚାଲନ୍ତୁ, ଆଜି ମୁଁ ଆପଣଙ୍କ ବିରକ୍ତକୁ ପୁରା ଫ୍ରି କରିଦେଇକି ନେଇ ଆସୁଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ରେସିପି, ଯାହାର ନାଁ ହେଉଛି ଚୁଡ଼ା ଚକୁଳି। ଚୁଡ଼ା ଚକୁଳି କେମିତି କରିବେ ଆପଣମାନେ ଜାଣିଛନ୍ତି? ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶିଖେଇଦେବି। ଆପଣ କ'ଣ କରିବେ ନା, ଯେତିକି ଚାଉଳ ନେବେ, ମନେକର ଯଦି 2 କପ୍ ଚାଉଳ ନେଲେ, ତାହେଲେ ବିରି ନେବେ 1 କପ୍ ଆଉ ତାର ହାଫ୍ କପ୍ ନେବେ ଚୁଡ଼ା। ଯେତିକି ଚାଉଳ ତାର ଅଧା ବିରି, ତାର ଅଧା ଚୁଡ଼ା। ତାକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେବେ। କରିଦେଇକି ଭଲ ଭାବରେ ପିଠଉ ପ୍ରସ୍ତୁତ କରିଦେବେ। କରିଦେଇ ତାୱା ଗରମ କରିକି ସେଥିରେ ତେଲ ଦେବେ। ଯେଉଁ ତେଲ ଦିଅନ୍ତୁ, ତେଲ ଦିଅନ୍ତୁ, ଘିଅ ଦିଅନ୍ତୁ, ସୋରିଷ ତେଲ ଦେଲେ ବି ଚଳିବ, ରିଫାଇନ୍ ତେଲ ଦେଲେ ଚଳିବ। ଯେଉଁ ତେଲ ଦେଇକି ଚକୁଳି କଲେ ଚଳିବ। ଆଉ ଏବେ ତ ଶୀତ ଦିନ ଚାଲିଛି, କୋବି ତ ନିହାତି ରୂପରେ ଆମକୁ ବଜାରରେ ମିଳୁଥିବ। କୋବି ଭଜା ଆଉ ତା ସହିତ ଧନିଆ ପତ୍ର ଚଟଣି କରିଦେଇକି ଏଇ ଚୁଡ଼ା ଚକୁଳି ସହିତ ଖା। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍